ପାଞ୍ଚଟି ଫୁଟବଲର ଦାମ 560 ଟଙ୍କା ହେଲେ एकटी ଫୁଟବଲର ଦାମ କେତେ? ପାଞ୍ଚଟି ଫୁଟବଲର ଦାମ 560 ଟଙ୍କା। ଆମକୁ ଜଣା ଅଛି ପାଞ୍ଚଟି ଫୁଟବଲର ଦାମ। ଆମକୁ ନିର୍ଣ୍ଣୟ କରିବାକୁ କ'ଣ ପଡ଼ିବ ନା एकटी ଫୁଟବଲର ଦାମ ମାନେ ଗୋଟିଏ ଫୁଟବଲର ଦାମ ଆମେ ନିର୍ଣ୍ଣୟ କରିବା। ତାହେଲେ एकटी ଫୁଟବଲର ଦାମ ପାଞ୍ଚଟି ଫୁଟବଲର ଦାମ ଠାରୁ କମ ହେବ ନା ଅଧିକ ହେବ? ନିଶ୍ଚିତ ଭାବରେ କମ ହେବ। ତେଣୁ ଆମେ କ'ଣ କରିବା ନା 560 ଟଙ୍କାକୁ ପାଞ୍ଚଟି ଫୁଟବଲ ଦ୍ୱାରା କ'ଣ ସମାନ ଭାବରେ ଭାଗ କରିବା। ତାହେଲେ एकटी ଫୁଟବଲର ଦାମ ହେବ 560 ଟଙ୍କା ହରଣ ପାଞ୍ଚଟି ଫୁଟବଲ ସମାନ କେତେ ହେବ ନା 112 ଟଙ୍କା। 125ଟି ବହି ସମାନ ଭାବେ ପାଞ୍ଚଟି ଥାକରେ ଅଛି। ପ୍ରତି ଥାକରେ କେତୋଟି ଲେଖାଏଁ ବହି ଅଛି? ଆମକୁ ଜଣା ଅଛି ପାଞ୍ଚଟି ଥାକର ବହି ସଂଖ୍ୟା କେତେ ନା 125ଟି। ଆମକୁ କ'ଣ ନିର୍ଣ୍ଣୟ କରିବାକୁ କହିଛି ନା ପ୍ରତି ଥାକରେ କେତୋଟି ଲେଖାଏଁ ବହି ଅଛି। ତାହେଲେ ଗୋଟିଏ ଥାକରେ ବହି ସଂଖ୍ୟା କେତେ ରହିବ ନା 125 ବହି ସଂଖ୍ୟାକୁ ପାଞ୍ଚଟି ଥାକ ଦ୍ୱାରା ଭାଗ କରିବା। ତାହେଲେ 125 ହରଣ 5 ସମାନ 25ଟି। ତାହେଲେ ପ୍ରତି ଥାକରେ 25ଟି ଲେଖାଏଁ ବହି ରହିବ। ବସ୍ଟିଏ 1 ଘଣ୍ଟାରେ 60 କିଲୋମିଟର ଯାଏ, ତେବେ 15 ମିନିଟରେ ତାହା କେତେ କିଲୋମିଟର ରାସ୍ତା ଯାଏ? ଆମକୁ କ'ଣ ତଥ୍ୟ ଦେଇଛି ନା 1 ଘଣ୍ଟାରେ 60 କିଲୋମିଟର ଯିବ। ନିର୍ଣ୍ଣୟ କରିବା କ'ଣ ନା 15 ମିନିଟରେ କେତେ କିଲୋମିଟର ସେ ଯିବ। 15 ମିନିଟରେ 1 ଘଣ୍ଟାରେ 60 କିଲୋମିଟର ଆମେ ଜାଣିଛନ୍ତି 1 ଘଣ୍ଟା ସମାନ 60 ମିନିଟ। 60 ମିନିଟ ବା 1 ଘଣ୍ଟା। ତାହେଲେ 1 ଘଣ୍ଟାରେ 60 କିଲୋମିଟର ବା 60 ମିନିଟରେ 60 କିଲୋମିଟର ଯିବ। ଆମକୁ କ'ଣ ବାହାର କରିବାକୁ 15 ମିନିଟ ବାହାର କରିବା। ତାହେଲେ ପ୍ରଥମେ ଆମେ କ'ଣ ବାହାର କରିବା ନା 1 ଘଣ୍ଟାରେ 60 କିଲୋମିଟର ଯିବ। 1 ଘଣ୍ଟା ସମାନ 60 ମିନିଟ, 60 ମିନିଟରେ 60 କିଲୋମିଟର ଯିବ। ତେବେ ଆମେ ପ୍ରଥମେ ନିର୍ଣ୍ଣୟ କରିବା 1 ମିନିଟରେ ସେ କେତେ ଯିବ। ତାହେଲେ 60 ମିନିଟରେ ଯଦି 60 କିଲୋମିଟର ଗଲା 1 ମିନିଟରେ ଯିବ ସିଏ 1 କିଲୋମିଟର। 60 କିଲୋମିଟରକୁ ଆମେ 60 ମିନିଟ ଦ୍ୱାରା ଭାଗ କରିବା। ତାହେଲେ ସେ 1 ମିନିଟରେ ଯିବ 1 କିଲୋମିଟର। ଆମେ ବାହାର କରିବା କ'ଣ ନା 15 ମିନିଟରେ। ଯଦି 1 ମିନିଟରେ 1 କିଲୋମିଟର ଯିବ 15 ମିନିଟରେ କେତେ ଯିବ 15 କିଲୋମିଟର। ତାହେଲେ 1 କିଲୋମିଟର ଗୁଣନ 15